जय जगन्नाथ। इनोवेटिव बिजनेस आइडिया काजल। देखंतु आज जो आपण भिडियोटा कहुचे आपण पाठ न पढ़ी थांतु, गरीब होइथांतु, अधिका पाठ पढ़ी थांतु, धनी होइथांतु, समस्ते बिजनेसटा बिना पैसा रे करि परिबे। एटा मोर निजर गोटे अनुभूति रे मु आपणंकु कहुचे। एटा गोटे आज बर्तमान मोर मन को आसला, मुझे आपण भिडियोटी दौचे। लोक बहुत कहुचना आज्ञा मो पाखे पैसा ना, बिजनेस केमती करिबे, चाकरी खंडे करिबे। चाकरी आज्ञा ये जो बिजनेसटा कहुचे, जी आपंकर ये बिजनेसटा करता से लाभ रू आप चाकरी करेगी पैसा दे था, तेणु आपड़ पूरा लाभटा कहीं नक रखिपारे। तेणु गोटे बिना पैसा भल बिजनेस लाज करवा दरकार ना, कि गोटे टी फिटफाट हवा दरकार। बिना फिटफाट रही आप बिजनेस करेंगे तेरे टी प्रोब्लेम अच्छे। मुझे कहबी केमती फिटफाट होमती बिजनेस आरंभ करेंगे, स्टार्ट करेंगे। बहुत मानने अति सहज कहले भी चल दीदी, आपको कष्ट कहे कष्ट ने कष्ट सहजर कहले सहज हम। तेणु केमी बिजनेस करेंगे बिना पैसा ये गाँ गंडा पाखे भी करेंगे, सहर में करेंगे, टाउन करेंगे, फैक्ट्री एरिया करेंगे, सबुठी आप करेंगे, स्कूल एरिया करेंगे, आपणकर मेडिकल एरिया करेंगे, नर्सिंग होम एरिया करेंगे, सबुठी करेंगे बिना पैसा। एवं ये जो बिजनेस टे कौच या सांगे सेम टाइप आप प्रोडक्ट को भी बिजनेस करेंगे। मैंने बहुत भल मैंने आईडियाटे मुझे दौची। आमर ओडिया भाई मैंने चाकरी करा पचर दौड़ बहुत कहते आज्ञा चाकरी हेल्ला भल टेनसन कहीं ना कि टेनसन नुहे आज्ञा, बिना टेनसन रे कि तेणु मुझे आपको कहे टेनसन नियंतु, बिजनेस करूँ, लाज करूँ ना। तेणु ये मुझे आपको कहूँ, देखो जो आप दीदी भल लगुच बिजनेसटा, आपर कौटे भल चाकरी कर स्टाटस भल अच्छे। तेणु जो मैंने आपखे अच्छा गरीब लोक अच्छा, गरीब पिला अच्छा, पाठ पढ़ी अच्छा, बिना पाठ पढ़ार अच्छा, किसी करूना भिडियो सेयार करूँ, से जानतु देखु केमी भिडियो करें, केमी बिजनेस करें। कारण मुझे बहुत कम कम पैसा भल भल बिजनेस आइडिया दौर, तेणु ताको सेयार कर दिंतु। और जब भल लगुच निश्चय आप कमेंट करूँ, जी सब्सक्राइब करना सब्सक्राइब करूँ। भल बिजनेस मुझे आपको कहूँ, देखु बर्तमान जो वाटर कूलर आप वाटर कूलर बिजनेस बहुत पैसा दरकार, आज किसी पैसा दरकार ना। टेक्निक वाटर कूलर जो बिजनेस देखो, वाटर कूलर मुझे तो आप जो फोटोटा देखा, ये वाटर कूलरटा कौन कि सब बर्तन खरा सीजन आसीज आप प्राय समस्त वाटर कूलर दरकार। आप मेनली जिते आप नर्सिंग होम अच्छी, जिते सब छोट छोट फैक्ट्री अच्छी, जिते स्कूल अच्छी, जिते कलेज अच्छी, कहार दुईटा दरकार, कह पांचटा दरकार। मुझे कहबी केमी बिना पैसा केमती वाटर कूलर बिजनेस करके पैसा भल कम। फैक्ट्री अच्छे आपणकर सबुठी जो टे अधिका परसेंटेज लोक अच्छा से वाटर कूलर टा दरकार, कारण से ही वाटर कूलर से समस्त पाटा थंडा पा देपारे। तेणु मुझे एपं कौन दरकार देखो, खाली विजिटिंग कार्ड टे दरकार। विजिटिंग कार्ड आप कंप्यूटर में 100 टंका खर्च करूँ, कि आपणकर निजे मानते कार्डटा हेल्ले कौन कि टी आप पेस्टिज बढ़ आप कौन करेंगे देखते। गोटे सपोज मुझे आज आप उदाहरण दूसरी वाटर कूलर देखो, वाटर कूलर बहुत कंपनी करपणकर वोल्टेज करुच्ची, वेब पुल करुच्ची, आपणकर फाइव स्टार करुच्ची, बहुत ब्लू स्टार करुच्ची, बहुत प्रकार कंपनी सब अच्छा कर बहुत कंपनी अच्छा। आप धरतु आप वाटर कूलर कंपनी विषय में आप जाना हेल्ले यूट्यूब टी विषय में जानने मुझे कहबी कहीं जानवे कौन पर जानवे कौच। ये जो वाटर कूलर आप कौन करेंगे आप लिखिदेवे मोबाइल आप सर्च करेंगे गूगल रे वाटर कूलर डीलर नियर बाय मी, वाटर कूलर डीलर डीलर नियर बाय मी हेले आप आखिर धर आप रोचे बालेश्वर से किंवा आपणकर सोर में रोचे कि भद्रक रोचे सबुठी वाटर कूलर डीलर मैंने अच्छा कंपनी डीलर। आप डायरेक्ट कंपनी आपको तो नहीं पार्वनी, आप जाकि आपइंटमेंट दे पारे आप चाकरी कला बहुत तादरे अच्छी। मुझे आपड़ बिना चाकरी करके केमती वाटर कूलर बिके केमती कमिशन पाए केमती विषय में बताऊँ, बिना चाकरी करके बिना पैसा वाटर कूलर बेपार केमती करेंगे, ता सांगे आउ कौन बेपार करेंगे मुझे आपको कह। ये जो वाटर कूलर कौन करेंगे आप सपोज आप जान लें ये वेब पुल हो आप वोल्टेज हो ब्लू स्टार हो जार डीलर आपे पाखक आप खाली जीवा बेलू आप जो पचे सैकल नहीं जातु किसी दूर सैकल धो दिं कि आप ब्लू कलर सार्टे पिंधा, मुझे कौन कोट पिंधे
ପ୍ୟାଣ୍ଟଟା ପୁରା ଏକଦମ ଭଦ୍ର ଭଳିଆ ଦେଖାଯାଉଥିବା ଦରକାର। ଭଦ୍ର ଲୁକ୍ଟା ଆସିଲେ କ'ଣ କି ଟିକେ ଭଲ ଲାଗିବ, ଯାହା ପାଖରେ କଥାବାର୍ତ୍ତା କରିବେ ସେ ଆପଣଙ୍କ କଥା ଟିକେ ଶୁଣିବେ। ସିଧା ଯିବେ ଆଜ୍ଞା, ମୁଁ ଆପଣ ଯେଉଁ ରଖିଛନ୍ତି ୱାଟର କୁଲର ମୁଁ ତାକୁ ଆପଣଙ୍କର ବିକିଦେବି। ଦେଖନ୍ତୁ ଲୋକ ଯିଏ ଡିଲରସିପ୍ ନେଇଥାନ୍ତି ତାଙ୍କ ମୁଣ୍ଡରେ ଚିନ୍ତା କେମିତି ତାଙ୍କ ପ୍ରଡ଼କ୍ଟ ବିକ୍ରି କରିବେ, କମ୍ପାନୀରୁ କେମିତି ଟାର୍ଗେଟ୍ ଦେଖେଇବେ, କେମିତି ଅଧିକା ସେଲ୍ କଲେ କେମିତି ପରସେଣ୍ଟେଜ୍ ଅଧିକା ପାଇବେ, ସେ ଚିନ୍ତା। ତେଣୁ ଜଣେ ଯଦି ଆସିକି ରିକ୍ୱେଷ୍ଟ କରୁଛି ମୁଁ ତୁମର ପ୍ରଡ଼କ୍ଟ ବିକିଦେବି, ମୋତେ ଆପଣ 5% କି 7% କି 8% ଦେବେ, ତେଣୁ କିଏ ମନା କରିବେନି ଆଜ୍ଞା। ଧର ମୁଁ ଯେଉଁ ବେପାର କରୁଛି ମୋ ବେପାରରେ ଜଣେ କହିବ ଆଜ୍ଞା ମୁଁ ଆପଣଙ୍କୁ ଅର୍ଡ଼ର ଆଣିକି ଦେବି, ଆପଣ ମୋତେ 80% ଦେବେ। ମୁଁ ଯଦି ବିନା ପରିଶ୍ରମରେ ମୋ ପାଖକୁ ଅର୍ଡ଼ର ଆସି ପହଞ୍ଚିଲା ମୁଁ ମନା କରିବି କି? ସେଥିପାଇଁ ଏନି ଡିଲର ସେ କେବେ ମନା କରିବେନି। ଯେତେବେଳେ ରାଜି ହେଇଯିବେ ଆପଣ ତାଙ୍କୁ ସାର୍ ମୋତେ 5-7 କାଟଲଗ୍ ଦିଅନ୍ତୁ, ସେ କାଟଲଗ୍ ଦେବେ, ଆପଣ ତାଙ୍କଠୁ ପ୍ରାଇସ୍ ଲିଷ୍ଟଟା ନେବେ। ସାର୍ ମାର୍କେଟ୍ ପ୍ରାଇସ୍ କେତେ, ମାର୍କେଟ୍ ପ୍ରାଇସ୍ କେତେ, ବର୍ତ୍ତମାନ କମ୍ପିଟିସନ୍ ପ୍ରାଇସ୍ କେତେ, ମୋତେ କେତେ, ଏ ମଡ଼େଲରେ କେତେ କମିଶନ୍ ମିଳିବ, ଏ ମଡ଼େଲରେ କେତେ, ଆପଣ ଡିଟେଲ୍ ଗୋଟେ ଖାତାରେ ଟିପିଦେବେ। ଆଉ ଗୋଟେ ଜିନିଷ, ଏହା ବିଷୟରେ ଟିକିଏ ନଲେଜ୍ ଥିବା ଦରକାର। ଏଇଟା ଏଇ ମଡ଼େଲଟା ଏହା ବେନିଫିଟ୍, ଏଇ ମଡ଼େଲଟା ଏହା ବେନିଫିଟ୍, ତାଙ୍କଠୁ ବୁଝିନେବେ। କିମ୍ବା ମୁଁ ଆପଣଙ୍କୁ ସହଜ ଉପାୟ ବତାଉଛି, ଆପଣ ଗୁଗୁଲରେ ସର୍ଚ୍ଚ କରିବେ ମଡ଼େଲ ନାଁ ମାରିଦେଲେ ଭୋଲ୍ଟାଜ୍ରେ ଏଇ ମଡ଼େଲ କ'ଣ ତା'ର କ'ଣ ସବୁ ଆସିଯିବ ଆଜ୍ଞା। ଆପଣ ତାକୁ ଟିକିଏ ଦିନେ ରାତିରେ ଯେବେ ମାର୍କେଟକୁ ଯିବେ ତା ପରଦିନ ତା ରାତିରେ ଆପଣ ଟିକିଏ ରେଡ଼ି ହେଇଯିବେ, ତା ବିଷୟରେ ଟିକିଏ ନୋଟ୍ କରି ରଖିଦେବେ। ଏଇ ଯେଉଁ ରେଡ଼ି ହେଇକିନି ଗଲା ପରେ ଆପଣ ଗୋଟେ ସାହସ ଆସିଯିବ, ଏଇ ମଡ଼େଲ ବିଷୟରେ ଜାଣିଲା ପରେ ଯେତେବେଳେ ସାହସ ଆପଣଙ୍କର ଆସିଯିବ ଆପଣ ଟିକିଏ ସ୍ମାର୍ଟ ହେଇଯିବେ, ସ୍ମାର୍ଟ ହେଇକି ଯିବେ। ଗଲେ କ'ଣ ହେଉଛି, ଆପଣ ଯେତେବେଳେ ଗୋଟେ ଧର ସପୋଜ୍ ଗୋଟେ ସ୍କୁଲକୁ ଗଲେ କିମ୍ବା ଗୋଟେ ନର୍ସିଂହୋମ୍କୁ ଗଲେ କିମ୍ବା ଯେଉଁଠି ଗୋଟେ ଫ୍ୟାକ୍ଟ୍ରି ଅଛି 50-100 ଜଣ କାମ କରୁଛନ୍ତି, ତାଙ୍କୁ ଯାଇ ତାଙ୍କର କାହାକୁ ଦେଖା କରିବେ, ମାଲିକକୁ ଦେଖା କରିବେନି, ସବୁ ଫ୍ୟାକ୍ଟ୍ରି ସମସ୍ତଙ୍କର ଗୋଟେ ପରଚେଜ୍ ଅଫିସର ଥାନ୍ତି, ପରଚେଜ୍ ଅଫିସରଙ୍କୁ ତାଙ୍କୁ ଯାଇ ଦେଖା କରିବେ, ସାର୍ ମୁଁ ଆସିଥିଲି ଏଠୁ ୱାଟର କୁଲର ଭଲ ଭଲ କମ୍ପାନୀର ଇଏ ଅଛି, ଆଉ ଆପଣଙ୍କୁ ମୁଁ ୱାଟର କୁଲର ଦେବି ଏଇ ରେଟ୍ରେ ଏ ମଡ଼େଲ। ତାଙ୍କୁ ଟିକେ କହିବେ ସାର୍ 2 ମିନିଟ୍ ଆପଣ ଟାଇମ୍ ଦିଅନ୍ତୁ, ସେମାନେ ବି ଦେଖୁଛନ୍ତି ସମୟ ନାହିଁ ତାଙ୍କର, ଯଦି କ'ଣ ଜଣେ ବୁଝାଉଛି ବୁଝିଦେବା କ'ଣ ଅସୁବିଧା, ହୁଏତ ଆପଣଙ୍କୁ କିଏ 2 ଦିନ ପରେ ଆସନ୍ତୁ କହିପାରନ୍ତି, କିଏ 3 ଦିନ ପରେ ଆସନ୍ତୁ କହିପାରନ୍ତୁ, 5 ଦିନ ପରେ ଆସନ୍ତୁ କହିପାରନ୍ତି, ଏତିକି ସମୟରେ ଆସନ୍ତୁ, ଡାଇରେକ୍ଟ ନୋଟ୍ କରିଦେବେ ମୋତେ ନେକ୍ସଟ ଡେ। ସପୋଜ୍ ଆପଣ ସେଇ ଦିନ ଆପଣ ତାଙ୍କୁ ପୁଣି ରିପିଟ୍ କରିବେ, ହୁଏତ ପୁଣି ସେ ବି ଆପଣଙ୍କୁ ଆଉ 2 ଦିନ ପରେ ଡାକିପାରନ୍ତି, ଆଉ 4 ଦିନ ପରେ ଡାକିପାରନ୍ତି। କାରଣ ମୁଁ ଯେତେବେଳେ କ୍ୟାଲେଣ୍ଡର ବେପାର କରୁଥିଲି, କ୍ୟାଲେଣ୍ଡର ଯେଉଁ ଦୋକାନୀମାନଙ୍କୁ ଲୁଗା ଦୋକାନୀମାନଙ୍କୁ ହେଉ ଫ୍ୟାକ୍ଟ୍ରିମାନଙ୍କ ପାଖକୁ ହେଉ, ମୁଁ ଯେତେବେଳେ କ୍ୟାଲେଣ୍ଡର ସାମ୍ପଲ୍ଟା ନେଇକି ଯାଏ ପ୍ରାୟ 50-70% ସେମ୍ ଡେ କେବେ ସେମାନେ ସାମ୍ପଲ୍ ଗୁଡ଼ା ଦେଖନ୍ତିନି। ନାଇଁ ନାଇଁ ଟାଇମ୍ ନାହିଁ, ଆମ ସାର୍ଙ୍କର ଟାଇମ୍ ନାହିଁ, ଇଏ ନାହିଁ, ଆପଣ 2 ଦିନ ଛାଡ଼ିକି ଆସନ୍ତୁ, 3 ଦିନ ଛାଡ଼ିକି ଆସନ୍ତୁ, କିନ୍ତୁ ମୁଁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ସେ ଯେଉଁ ଦିନ କହିଥିବେ ଆପଣ ସେଇଦିନ ହିଁ ଯିବେ। ସାର୍ ଆପଣ ତ କହିଥିଲେ ଏଇ ଦିନ ଆସିବାକୁ, ମୁଁ ଆସିଛି ଏତେ ବାଟରୁ, ଆଉ ଟିକିଏ ଆପଣ ଟିକିଏ ଦେଖିଦିଅନ୍ତୁ 5 ମିନିଟ୍, ମୁଁ ଭଲ ଜିନିଷ ଡିସ୍କାଉଣ୍ଟ ଦେବି, ଇଏ କରି ବହୁତ ତାଙ୍କୁ ରିକ୍ୱେଷ୍ଟ କରେ, ତା'ପରେ 2-3-4 ଥର ବେଳକୁ ସେମାନେ ଆଉ ମନା କରିପାରନ୍ତିନି। ତେଣୁ ସେ ଡାକନ୍ତି ତାଙ୍କୁ, ତାପରେ ମୁଁ କନ୍ଭିନ୍ସ କରେ, ସାର୍ ଏହା ଆପଣଙ୍କର ଆଡ଼ଭର୍ଟାଇଜ୍ କଲେ ଏତିକି ପଇସା ଆସିବ, ଏତିକି ପଇସା ହେବ, ଗୋଟେ କ୍ୟାଲେଣ୍ଡର ବି 100 କରନ୍ତୁ, 500 କରନ୍ତୁ, 1000 କରନ୍ତୁ, 1000 କ୍ୟାଲେଣ୍ଡର ଦେଖନ୍ତୁ, ଆପଣଙ୍କ କ୍ୟାଲେଣ୍ଡରରେ ଆପଣ ତଳେ ଆପଣ ଆଡ଼ଭର୍ଟାଇଜ୍ ରହିଲା, ନାଁ ରହିଲା, ଫୋନ୍ ନମ୍ବର ରହିଲା, ଯେତେବେଳେ ସେ ଦେଖୁଥିବେ ହଠାତ୍ କ'ଣ ଦରକାର ପଡ଼ିଲେ ସେ ଫୋନ୍ ପେ କରିଦେବେ, ମୋର ଏଇଟା ଦରକାର ଅଛି, ସାଙ୍ଗେ ଫୋନ୍ କଲେ କ୍ୟାଲେଣ୍ଡର ଏବେ ସିନା ଆଉ ଲଗାଉନାହାନ୍ତି, କ୍ୟାଲେଣ୍ଡର ଲଗାଉନାହାନ୍ତି, ଖାଲି ଡାଇରୀ ଛପଉଛନ୍ତି, କାନ୍ଥରେ ପଣାଇଯିବେ, ଏମିତି ସବୁ ଫେସନ୍ ହେଇଗଲାଣି। ଆଗରୁ ସମସ୍ତେ ଘରେ ନିଶ୍ଚୟ ଗୋଟେ 2ଟା ଗଣେଶଙ୍କର ଫଟୋ ହଉ, ଲକ୍ଷ୍ମୀଙ୍କ ଫଟୋ ହଉ, ଯାହା ବି ହଉ କ୍ୟାଲେଣ୍ଡର ଲଗାଉଥିଲେ, ଏବେ ସେଇଟା ବହୁତ କମିଗଲାଣି। ସେ ଟାଇମ୍ରେ ମୁଁ ଯେତେବେଳେ କହୁଛି 25 ବର୍ଷ ତଳ କଥା କହୁଛି, 25 ବର୍ଷ ଉପରେ ହେଇଗଲାଣି, ସେତେବେଳେ ବହୁତ କ୍ୟାଲେଣ୍ଡର ଲଗାଉଥିଲି ମୁଁ, ଗୋଟେ ଗୋଟେ ବର୍ଷରେ ମୁଁ ସେ ଟାଇମ୍ରେ 1-1.5 ଲକ୍ଷ କମେଇଛି ଆଜ୍ଞା। ସେ ମୁଁ କହିଛି ଅନ୍ୟ ଭିଡ଼ିଓରେ କହିଛି, ଆପଣ ତା ବିଷୟରେ ଜାଣିପାରିବେ, କେତେ କଷ୍ଟ କରିଥିଲି, ସାଇକେଲ ପଛରେ ବୁଲିଥିଲି, କ୍ୟାଲେଣ୍ଡର କେମିତି ବିକୁଥିଲି, ଚାବିରିଙ୍ଗ ବିକୁଥିଲି, ଡାଇରୀ ବିକୁଥିଲି, ଗୋଟେ ଥରକ ଗୋଟେ ବ୍ୟାଙ୍କର ଡାଇରୀ ପାଇଥିଲି ଅର୍ଡ଼ର, ବହୁତ ବଡ଼ ଅର୍ଡ଼ରଟେ ପାଇଥିଲି, କେତେ କଷ୍ଟ କରିକି ଡାଇରୀ କଲିକତାରେ ଛପେଇକି ଟ୍ରେନ୍ରେ ଆଣିଥିଲି, ସେ ସବୁ ଆଜ୍ଞା ସେଗୁଡ଼ା ଭାବିଲେ ବହୁତ ମାନେ କ'ଣ କହିବେ, ବହୁତ ପରିଶ୍ରମ। ଯେତେବେଳେ ମୁଁ ନେଇକି ଆସିଥିଲି କ୍ୟାଲେଣ୍ଡର ଡାଇରୀ, ସେ ଯେଉଁ ବ୍ୟାଙ୍କର ଅର୍ଡ଼ରଟି ବହୁତ କଷ୍ଟରେ କରିକି ଆଣିଥିଲି, ମୁଁ ଯେତେବେଳେ ବୁଲି ବୁଲି କଲିକତାରେ ବୁଲି ସବୁ କଲେକ୍ଟ କରିକି ପ୍ରିଣ୍ଟ କରି ଆଣିଥିଲି, ମୁଁ ଯେତେବେଳେ ଘରେ ପହଞ୍ଚିଥିଲି ଆଜ୍ଞା ବହୁତ ଚାଲିଥିଲି, ପ୍ରାୟ 3 ଦିନରେ ମୁଁ ବୋଧେ 70 କିଲୋମିଟର ଖଣ୍ଡେ ଏପଟ ସେପଟ ମାନେ ଯଦି ହିସାବ କରାଯାଏ, କାରଣ ଟ୍ରାମ୍ରେ ଚଢ଼, ବସ୍ରେ ଚଢ଼, ଏଠି ଚଢ଼, ଦୌଡ଼, ଏଗୁଡ଼ା ମୁଁ ଯେତେବେଳେ ଘରେ ଆସି ପହଞ୍ଚିଲା ବେଳେ ମୋ ଗୋଡ଼ରେ ଆଜ୍ଞା ପୁରା ଫୁଲି ଯାଇଥିଲା, ବହୁତ କଷ୍ଟ କରିବାକୁ ପଡ଼ିଥିଲା।
ଖାଲି ଏବେ ସିନା ବାପା ମାଆ ମାନେ ପଇସା ଦେଇଦେଉଛନ୍ତି, ଛୋଟ ଛୋଟ ଫ୍ୟାମିଲି ହେଇଗଲାଣି, ସେତେବେଳେ ଆମେ ବହୁତ ବଡ଼ ବଡ଼ ଫ୍ୟାମିଲି ଥିଲୁ, ମୋର 4 ଭାଇ 4 ଭଉଣୀ ଆମେ ଥିଲୁ, ବାପା ବହୁତ କଷ୍ଟରେ ଆମକୁ ଚଳାଉଥିଲେ, ଏବେ ତ ଗୋଟାଏ ଦୁଇଟାରେ ବହୁତ ହେଇଯାଉଛନ୍ତି, ଭାରି ଡିମାଣ୍ଡ କରୁଛନ୍ତି ଆମକୁ ଏଇଟା ଆଣିକି ଦିଅ ସେଇଟା ଆଣିକି ଦିଅ, କିନ୍ତୁ ସେତେବେଳେ ସେଇଟା ନଥିଲା, ଡିମାଣ୍ଡ ଆମେ କରିପାରୁନଥିଲୁ, ବାପା ମାଆ ଯାହା କହୁଥିଲେ ଏଇଠି ବସ ଏଇଠି ବସ ଏହା କରେ ଏହା ଖାଇବ ଏହା ଖାଇବ, ଆଉ ସେତେବେଳେ ସେ ମୋମୋ ଯୁଗ ନଥିଲା, ଫାଷ୍ଟଫୁଡ଼ ଯୁଗ ନଥିଲା, ଛାଡ଼ନ୍ତୁ ଆମେ ନିଜର ଯେ ମୁଁ କାହିଁକି ଏଇଟା କହୁଛି, ଆପଣ ଭାବୁଥିବେ ମୁଁ ଅଧିକା ଗପୁଛି, କଷ୍ଟ କରିବାକୁ ପଡ଼ିବ ଆଜ୍ଞା, ବିନା କଷ୍ଟରେ ହେବନି, ଲାଜ ସରମ ଛାଡ଼ିବ ଆଜ୍ଞା, ସେଇ ଯେଉଁମାନେ ମୋତେ ଅର୍ଡ଼ର ଦେଇଥିଲେ ସେମାନେ ବି ବହୁତ ମୋତେ ସେତେବେଳେ ପ୍ରଶଂସା, ମୁଁ ଟିକେ ଟାଇମ୍ ପଙ୍କ୍ଚୁଆଲ୍ ଥିଲି ସେତେବେଳେ, ଏବେ ଟିକେ ଢିଲା ହେଇଗଲିଣି, ସେତେବେଳେ ଭାରି ଟାଇମ୍ ପଙ୍କ୍ଚୁଆଲ୍ ଥିଲି, ସେଥିପାଇଁ ସେ ମୋତେ ବହୁତ ପ୍ରଶଂସା କରନ୍ତି, ମୁଁ ବିଫୋର୍ ଡେଟ୍ରେ ଯଦି କହିଥିବି ଏଇ ତାରିଖରେ ଆଣିକି ତ ମୋର ଜିନିଷ ଦେବି, ତା ବିଫୋର୍ ଡେଟ୍ରେ ମୁଁ ପହଞ୍ଚାଇ ଦିଏ ଜିନିଷ, ସେଥିପାଇଁ ସେମାନେ ଖୁସି ହୁଅନ୍ତି, ଛାଡ଼ନ୍ତୁ, ତେଣୁ ମୁଁ ଆପଣଙ୍କୁ ଖାଲି ଉଦାହରଣ ଦେଉଛି, କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ଆପଣ ମାନେ ପରିଶ୍ରମ କରନ୍ତୁ, ଦେଖିବେ ନିଜେ ଦିନେ ଦିନେ, ଏବେ ତ ବହୁତ ଆସିଲାଣି ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶା, ବହୁତ ନୂଆ ନୂଆ ସବୁ ବିଜନେସ୍ ଆସିଲାଣି, କରନ୍ତୁ, ବହୁତ ବ୍ୟାଙ୍କ ଫାସିଲିଟି ଦେଉଛି, ସେତେବେଳେ ଲୋନ୍ ଫୋନ୍ ଏତେ ମିଳୁନଥିଲା କାହାକୁ, ଏବେ ତ ଲୋନ୍ର ବି ବହୁତ ମିଳିଲାଣି, ଛାଡ଼ନ୍ତୁ, ଆପଣ ଯାଇକି ତାଙ୍କୁ ପରଚେଜ୍ ଅଫିସରକୁ ଦେଖା କରିବେ, ଥରେ ନହେଲେ 2 ଥର 3 ଥର, ସପୋଜ୍ ସେ ପସନ୍ଦ କରିଗଲା, ତାଙ୍କୁ ରେଟ୍ ଦେଲେ, ରେଟ୍ଟା ଆପଣ ଯେତେବେଳେ ଆଣିଥିବେ ଦେଇତେ, ହୁଏତ ସେମାନେ ଆପଣଙ୍କୁ କୋଟେସନ୍ ମାଗିପାରନ୍ତି, ଆପଣ ସେ କୋଟେସନ୍ଟା ଯାହା ନାଁରେ ହେବ ସେଇ ଯାହାର ଡିଲର୍ ଅଛି ତାଙ୍କ ପାଇଁ ଗଲେ ସେମାନେ କୋଟେସନ୍ କରିକି ଟାଇପ୍ କରିକି ଦେଇଦେବେ କୋଟେସନ୍, ତାକୁ ଆପଣ ନେଇକି ଦେଲେ, ଦେଲା ପରେ ସେମାନେ ଗୋଟେ ପରଚେଜ୍ ଅର୍ଡ଼ର ଦିଅନ୍ତି, 5ଟା ନେବେ କି 10ଟା ନେବେ, କିଏ ହୁଏତେ ଗୋଟାଏ କହିଦେବ ଆଜ୍ଞା ଆଣିକି ଦିଅନ୍ତୁ, ଆପଣ ଡିଲର୍କୁ ଆପଣ କାମ ହେଲା ଡିଲର୍ ପାଖରେ ଅର୍ଡ଼ର୍ଟା ପହଞ୍ଚାଇବା, ଡିଲର୍ ତା'ର ସେଲ୍ କରିବ, ତା'ଠୁ ପେମେଣ୍ଟ କେମିତି ଆଣିବ ସେଇଟା ତା ଚିନ୍ତା, ଆପଣ ଚିନ୍ତା ନାହିଁ, କାରଣ ଡିଲର୍କୁ ଅର୍ଡ଼ର ଦେଲେ ଆପଣ କମିଶନ୍, ଧର ଆପଣଙ୍କର 1,00,000 ଟଙ୍କାର ଅର୍ଡ଼ର ଦେଲେ, ଆପଣ ସପୋଜ୍ 5% 5,000 ଟଙ୍କା ଆପଣ ପାଇଗଲେ, ସେ ତା'ର ସେଲ୍ କରିବ ମାନେ ନେଇକି ଡେଲିଭରି କରିବ ପେମେଣ୍ଟ ଆଣିବ, ଏଇଭଳିଆ ଯଦି ଦିନେ ଦିନେ ଆପଣ ଯଦି 4,00,000 5,00,000 ଟଙ୍କାର ଅର୍ଡ଼ର ଆଣିପାରିଲେ ଜ୍ୟାକ୍ପଟ୍ ଉଠିପାରେ, ବଡ଼ ବଡ଼ ଆଜ୍ଞା ଗୋଟେ ଗୋଟେ ମୁଁ ଦେଖିଛି, ମୁଁ ଗୋଟେ ଅର୍ଡ଼ର ପାଇଥିଲି ସେତେବେଳେ ପାଖାପି ସେ ଟାଇମ୍ରେ ମୁଁ 70,000 ଟଙ୍କାର ଅର୍ଡ଼ର ପାଇଥିଲି, ବର୍ତ୍ତମାନ ସେଇଟା ମୁଁ ଭାବୁଛି ବୋଧେ ମିନିମମ୍ ବୋଧେ 70,00,000 ଟଙ୍କା ହେବ, ତେଣୁ ହୁଏତ ଆପଣ 10ଟା ବି କିଏ ନର୍ସିଂହୋମ୍ ବାଲା କିଏ ମେଡ଼ିକାଲ ବାଲା କିଏ ବଡ଼ ଫ୍ୟାକ୍ଟ୍ରି ବାଲା ଦେଇପାରନ୍ତି, ତେଣୁ ଆପଣଙ୍କର ସପୋଜ୍ ଆପଣ କାହା ପାଖରେ ଚାକିରି କରିଥାନ୍ତେ, ସେ ତ ଆପଣଙ୍କୁ ଯେଉଁ 5-4 ଲକ୍ଷରେ ଆପଣଙ୍କର 15,000 ହଉ 20,000 ହଉ ପାଇପାରିନଥାନ୍ତେ, ଏଇଭଳିଆ ଯଦି ଆପଣ ଖାଲି ଏଇଟା ବିକିବେନି, ଆପଣ ଏହା ସାଙ୍ଗରେ ଆର ୱାଟର୍ ବି ବିକନ୍ତୁ, ଆହୁରି ବହୁତ ବିଜନେସ୍ ଅଛି ମୁଁ କହିବି ଆପଣଙ୍କୁ, କିନ୍ତୁ ହଠାତ୍ ନୁହେଁ, ଦେଖନ୍ତୁ ୱାଟର୍ କୁଲର୍ ସାଙ୍ଗରେ ଆର ୱାଟର୍ଟା ଆଡ଼୍ କରନ୍ତୁ, ଆର ୱାଟର୍ ପ୍ରାୟ ଘରେ ସମସ୍ତେ ଲଗାଉଛନ୍ତି, ଫ୍ୟାକ୍ଟ୍ରିରେ ଲଗାଉଛନ୍ତି, ନର୍ସିଂହୋମ୍ରେ ଲଗାଉଛନ୍ତି, ସବୁଠି ଲଗାଉଛନ୍ତି, ତାପରେ ତାର ଆର ୱାଟର୍ ସପ୍ଲାଏ କଲାପରେ ତାର ସର୍ଭିସ୍ କେମିତି ହୁଏ, ସର୍ଭିସ୍ରେ ମେନ୍ ପଇସା ଅଛି, ତେଣୁ ଟିକିଏ ଆପଣ ଗୋଟେ ଷ୍ଟେପ୍ ଆଗନ୍ତୁ, 2ଟା ଷ୍ଟେପ୍ ଆଗନ୍ତୁ, ହେଲେ ମୁଁ ଆଉ ଆପଣ ଆଗକୁ ଆହୁରି ଆଡ଼ ଆଡ଼ କରି କରିକି ଯିବେ, ତେଣୁ ଆପଣଙ୍କୁ ମୁଁ ଯେଉଁ ବିଜନେସ୍ଟା କହିଲି ଟିକିଏ ସ୍ମାର୍ଟ ହୁଅନ୍ତୁ, ଖାଲି ମୁଁ କହୁନି ଯେ ଆପଣ ଖାଲି ଏଇ ବିଜନେସ୍ କରନ୍ତୁ, ସବୁଠି ଅଛି, ବିନା ପଇସାରେ ବି ବିଜନେସ୍ କରିପାରିବେ, ମୁଁ କେତେ ଟଙ୍କା ଇଏ କରିଥିଲି, ଖାଲି କ୍ୟାଲେଣ୍ଡର ତା'ର ଯେଉଁ ସାମ୍ପୁଲ୍ ଆଲବମ୍ଟା ମୁଁ ଆଣିଥିଲି ସେତେବେଳେ ବୋଧେ ପଡ଼ୁଥିଲା କେତେ, ଆମକୁ 200 ଟଙ୍କା ଦେବାକୁ ପଡ଼ୁଥିଲା ପୁରା ଆଲବମ୍ଟା, ସିପକାସି ସବୁଠୁ ବଡ଼ କଲିକତାରେ ମିଳୁଥିଲା, କିନ୍ତୁ ସିପକାସି ସେତେବେଳେ ନମ୍ବର ୱାନ୍ ଥିଲା କ୍ୟାଲେଣ୍ଡର ଇଏ କରିବାକୁ, ତେଣୁ ମୁଁ ଆପଣଙ୍କୁ ପ୍ରତ୍ୟେକ 200 ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି, ମୁଁ ଯେଉଁ ଉପାୟ ବତାଉଛି ଆପଣ ଦରକାର ପଡ଼ିଲେ ମାସକୁ 50,000 ଲକ୍ଷେ କମାଇ ପାରିବେ, ଆପଣ ଖାଲି ଯେ ଏଇଟା ନୁହେଁ ଆପଣ ବିକି ପଇସା, ଆପଣ କହିବା ଯେତେବେଳେ ବହୁତ ଲୋକଙ୍କ ସାଙ୍ଗରେ ମିଶିଲା ପରେ ଆପଣଙ୍କ ସ୍ମାର୍ଟନେସ୍ଟା ବଢ଼ିଯିବ, ଆପଣ ସ୍ମାର୍ଟନେସ୍ ବଢ଼ିଲା ପରେ ଆପଣ ଦେଖିବେ ଆହୁରି କମ୍ପାନୀମାନଙ୍କ ପାଖକୁ ଯିବେ, ତାପରେ ଆପଣ ନିଜେ ଡିଲରସିପ୍ ନେଇପାରିବେ, ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ, ସ୍ମାର୍ଟନେସ୍ ହେଲେ ଆଜ୍ଞା ମୁଁ ଆଉ ଗୋଟେ ବଢ଼ିଆ କଥା ଅଛି ମୁଁ ନେକ୍ସଟ ଭିଡ଼ିଓରେ କହିବି, ଏଇ ଯେଉଁ ସ୍ମାର୍ଟନେସ୍ କେମିତି ମୋତେ ଯାଚିକି ଅନ୍ୟ କମ୍ପାନୀ ଦେଇଥିଲେ, ଗୋଟେ କମ୍ପାନୀ ସାଙ୍ଗରେ ମୁଁ ସେଇଠି ଯାଇକି କରୁଥିଲି, ଆଉ ଗୋଟେ କମ୍ପାନୀ ଆସିଥିଲେ, ସେ ଆକ୍ଚୁଆଲି ସେ ମାଲିକ ଥିଲେ ସେ କମ୍ପାନୀର, କଲିକତାର ଗୋଟେ କମ୍ପାନୀ, ସେ ତାପରେ ମୋତେ ଏତେ ମାନେ ସେ ମୋ ଆପ୍ରୋଚିଂରେ ସେଠି ବୁଝିଲା ପରେ ସେ ମୋତେ ଉଦାଉଟ୍ ଏନି ଡିପୋଜିଟ୍ରେ ମୋତେ ସେ ଡିଷ୍ଟ୍ରିବ୍ୟୁଟରସିପ୍ ଦେଇଥିଲେ, ସେ ତ ବହୁତ ବଡ଼ ହିଷ୍ଟ୍ରି ଅଛି କେମିତି ଦେଇଥିଲେ, ତେଣୁ ଆପଣମାନେ ଆଜ୍ଞା ଦେଖନ୍ତୁ ଭଲ କାମ କଲେ ଭଲ ରେଜଲ୍ଟ ମିଳିବ, ତେଣୁ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ, ଯଦି କିଛି ଅସୁବିଧା ହେଉଛି ମୋତେ ଫୋନ୍ କରନ୍ତୁ, 8-10 ଭିତରେ ମୁଁ ଆପଣଙ୍କୁ ବୁଝାଇଦେବି, ଭଲ ଭଲ ବିଜନେସ୍ ଅଛି, ଲାଜ କରନ୍ତୁନି, ଆଗେଇ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଲାଇକ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଧନ୍ୟବାଦ।